ଭାଇ ନମସ୍କାର, ଜୟ ଜଗନ୍ନାଥ। ପୁଣି ମୁଁ ଆସିଲି, ତମର ସେ ହତାଶିଆ ୟୁଟ୍ୟୁବର ଭଙ୍ଗା ଟିଣ। ଦୀର୍ଘ 3 ମାସ ପରେ ପୁଣି ଆସିଲି। ଯାହା କି ଯାହା ହେଉଛି ହଉ, ଆଉ କ'ଣ କରିବା କ'ଣ ଆଉ। ତାପରେ ଭିଡ଼ିଓଟେ କାଲି ପକେଇଥିଲି। ମୁଁ କହିଲି କ'ଣ ଭିଡ଼ିଓ ହେଉଛି ଗୋଟେ, ହଉ ଗୋଟେ ବାଗେଇକି ହଉ। ହେଲା ପରେ ତାପରେ କ'ଣ ହେଲା କହିଲ? ସେ ଭିଡ଼ିଓରେ ଭ୍ୟୁ ଆଇଲା 113। ପୁରା ମନ ପୁରା ଭାଙ୍ଗିକି ଚୁରମାର ହେଇଗଲା। Control. ଏମିତି ବସିକି ଭାବିଲି, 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 କ'ଣ ଗୋଟେ ୟୁନିକ୍ କଥା କହିବା। ୟୁନିକ୍ କଥା କ'ଣ ବାଳ ତ ମୁଁ ତ ସବସ୍କ୍ରାଇବର ମିଳୁନି। ଏବେ ମୋର ଆଠଟା ସବସ୍କ୍ରାଇବର ହେଇଛି। ତଥାପି ୟୁଟ୍ୟୁବ ସେ ଓନରଟା ଯିଏ, ତା ହାତରେ ମୁଁ ଟିକେ କଥାବାର୍ତ୍ତା ହେବି। କଥାବାର୍ତ୍ତା ହେବି, ମୁଁ ତା ହାତରେ କହିବି ତାକୁ, ମୁଁ ଟିକେ ଲାଇକ୍ ସବସ୍କ୍ରାଇବ୍ ବଢ଼ା। ସମସ୍ତେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, ମୁଁ କାହିଁ ପାଇବିନି? ମୋଠୁ ଏମିତି କ'ଣ କମ୍ ଅଛି ମୁଁ ପାଇବିନି ପଇସା? ଏମିତି ଚାଲିଲା ସବୁ ଆଉ। ଏମିତି ଚାଲୁଛି। ଚାଲିଲା ପରେ ସିଏ ଆସିକି ମୋତେ କହୁଛି, ମୋର ଗୋଟେ ସାନ ଭାଇଟେ, ସିଏ ଗୋଟେ କାର୍ଟୁନ୍ ଫାର୍ଟୁନ୍ ଚ୍ୟାନେଲ୍ କରି ସିଏ ତାଙ୍କୁ ଆଉ କଥା କହିହେଉନି ହେଲା। ସିଏ କାର୍ଟୁନ୍ ଚ୍ୟାନେଲ୍ କରିଦେଇଛନ୍ତି, ତାଙ୍କୁ ଆଉ କଥା କହିହେଉନି। ସିଏ ଗୋଟେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ମୁଁ ଶଳାଟି କିଛି ନାହିଁ, ମୋର ଆଠ ଦଶଟା ଟିକେ ସବସ୍କ୍ରାଇବର, ମୁଁ ଶଳାଟି ଚୁପ୍ ହେଇ ବସିଛି। ତାପରେ ଏବେ କ'ଣ ହେଇଛି ନା, ମୁଁ ଗଲି ଦୋକାନକୁ, ପଇସା ଟଙ୍କାଟେ ନାହିଁ ପାଖରେ। ଭାଇ, ଗୋଟେ ସଫଲଟେ ଦଉନୁ, ପଇସାଟା ଦଉନୁ। ସିଏ ଘର ଭାଙ୍ଗିକି ପଳଉଛି ନା କ'ଣ ମୁଁ? ନା ତୁ ଘର ଭାଙ୍ଗିକି ପଳେଇବୁ, ମୁଁ କେମିତି କହିପାରିବି? ତୁ ଯଦି ଘର ଭାଙ୍ଗିକି ପଳେଇଲୁ? ହଁ ହଉ, ଟିକେ ଚୁପ୍ ହେଇକି ବସିଲି। ନୁଙ୍ଗୁଡ଼େଇକି ବସି ବସି ଦେଢ଼ ଘଣ୍ଟା କାଳ ବସିଲା ପରେ କହିଲା, ନେ ତୁ ଆଣିକି ମନେକି ଦବୁ। ମୁଁ କହିଲି, ହଉ ହଉ, ମୁଁ ତମ କାହା ପଇସା ବାଏ ଏଯାଏଁ ବାଏ, ଖାଇନି। ଟାଟା, ତମ ପଇସା ଗୁଡ୍ ଖାଇଦେବି ବାଏ, ବୋଲି ଭାବୁଛ? ଗୟା। ଯଦି ଭାବୁଛ ମୁଁ ଖାଇଦେବି ଆଉ। ହଁ ହଉ। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଏଇ କମେଡ଼ିଟା ଭଲ ଲାଗିଥିବ ତମକୁ, ମୁଁ ତ ଜାଣିଛି ତମକୁ ଭଲ ଲାଗିବନି ଭିଡ଼ିଓ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବ ମନେକି, ନହେଲେ ବାଜିବ କ'ଣ ବାଉଁଶ।